ଅଭଦ୍ର କୋଉଠିକାର? ଆମେ ଅଭଦ୍ର ନା ତମେ ଅଭଦ୍ର? ମୁଁ ଅଭଦ୍ର ଆଉ ଭଇଟା କୋଉଟା ବାଣ୍ଟ ଦିଏ? ଭଇଟା କୋଉଟା ବାଣ୍ଟ ଦବ? ମୋ ଭଇଟା ବାଣ୍ଟ ନବ କି ନା ନବ ସେଟା ମୋ ତା ବାପା ମା କହିବେ, ତମେ କିଏ? ସେ ତମେ କଣ ଭାବୁଛ? ତମେ କଣ ବାର ଆଡେ ଦଉଛ କି ଘଇଟା? ମାକୁ ଯାଉ କହିବ, ତମ ସ୍ତ୍ରୀ କି କହିବ ସହଲନା? ମୁଁ ତାର କଣ ହେବି? ମୁଁ ତାର କଣ ଭଦ୍ରା ନେ କହିବି? ମୁଁ କହିଲି ତମେ ଖେଳ କରୁଛ, ତା ଅର୍ଥ କଣ? ଏଇୟା ମୁଁ ଖେଳ କରୁଛୁ ମାନେ ମୁଁ କଣ ମାନେ? ମୁଁ ତମକୁ ଯଦି କହିଲି ତମେ ଖେଳ କରୁଛ କି ମା, ମୁଁ ଆଗରେ କିଛି ନୁହଁ। ଏମିତି ଡ୍ୟାସ ଲୋକଟା ଡ୍ୟାସ ଲୋକ ବା କାଲି ଆସ, କାଲି ଆସି ବାହାର ଖାଇବ। କାଲି ଯିବୁ ନା କଣ? ଡରିକିନା ଯିବିନି ସେ କାହାକୁ? କାଲି ଆସିବୁ ତ କାଲି ବାହାର ଖାଇବୁ। କୋଉଠୁ ଆସିବୁ? ମୁଁ କାଲି 8ଟା ବେଳକୁ ଯାଇକି ମୁଁ ଦେଖିବି, ମୁଁ କାଲି ଦେଖିଦେବି। ତୁ ମୋତେ ରାଗ ନା ମାନେ ତୁ ତୋର ଠିକ ନାହିଁ। ତମକୁ କହିଲା ପାନ ଗୁଡା କଣ କହିଲା? ତମେ ସେ ବୁଝେଇଲନି, ତମେ ଆହୁରି ଖରାପ କଥା କହୁଛ। ଚୁପ୍ ର ନନା, ମୁଁ କଥା ହଉ ତମ ଘରେ। ମୁଁ ସେଇ କଥା ତମେ ଦେଳୁ ସହ ତମେ କହିବା ତା ତମେ ମା ମୁଁ କଣଟା କହିଲି ଏକ କଥା କହିବା ତା ନା ତମେ ମୁଁ କଥା ହଉଛି ପାଟେ ନା ନନା ଟିକେ ଭଲ କଥା ହବ। ମୁଁ ତମକୁ କିଛି ଖରାପ ଭାବୁଛି ଭାଇକି ପାର ଆକୁ ପାର ସବୁ ପାର ନନା ନନା ଶୁଣ କହୁଛି ନନା ଶୁଣ କହୁଛି ତମକୁ ମୁଁ କଥା ହଉଛି। ସିଏ ଯଦି କହିଲା ତମେ ନନା ନେଲ କଥା ମୁଣ୍ଡୁ ନେଲ ତମେ କିଛି ତମେ ନ ବୁଝିଲ, ତମେ ନ ବୁଝିଲ ମାନେ କଣ? ସେ କଥା ସେ କହିବା କଥା ତ ନନାଟା ହେଲେ ତମେ ବୁଝିବ ମତେ କହୁଛ ତମେ ଖେଳ କରୁଛ କାଇଁ ସେ ଗୋଟା ଅଣ୍ଡିରା କି ତମେ ଯଦି କହିବ ମା ବାପ ପୋଷୁନ ତାହେଲେ ଆମ ଘର ଲୋକ ତୁ ବାଟ ନବୁ ନା ଭାଇ ବାଟ ନବ? ମୋ କହିବା ତମେ ଯଦି କହିଲ ତୁ ନା ତୋ ମାଇ ପୁଅ ଶୁଣ ନନା ମୁଁ ଛାଡ଼ ତୁ ନବୁ ନା ତୋ ଭାଇ ପୁଅ ନବ? ନନା ମୋ କଥା ଶୁଣ, ସେ କଥା ମୁଁ କହୁଛି ତୁ ବାଟ ନବୁ ତୋ ଭାଇ ନେବି ସିଏ ନବ ସେ ଦି ଜଣ ସିଏ ତାର କୋଉ ନେବି ନା ମୁଁ ନେବି ନା ଆଉ ମୁଁ ନନା ଶୁଣ ନନା ମୁଁ ତମକୁ କହିଲି ଆଜ୍ଞା ତୁ ଚୁପ୍ ଟିକେ। ଆଉ ମୁଁ ଜାଣିଲି ତୋ ମାଇପୁଅ ଚଢା ତାକୁ ଦି ଚାରି ବାର ମୁଁ କାଲି ଦେବି ନନା ଏଇ ତାପରେ ନା ନନା ତମେ ଯୋଉ କହିଲ ଯେ ମୁଣ୍ଡୁ ନେଲ କଥାଟା ତମେ ଯଦି ମୁଣ୍ଡ ନ ଫୁଲ ତମେ କିଛି ନ କହିବାରୁ ସେଇଠି ମାରିବ ତା ମାଇପୁଅ ମାରିବ ଚେତ ମାରିବେ ଗମନା ମାରିବ ସମସ୍ତେ ମାରିବେ ନନା ଶୁଣ କହୁଛି ଯାହା ବି ହେଲେ ଦେଖ
ମୁ ତମ ନନା ବୋଲି ଶୁଣମା ତ ସିଏ ଯେ ମୋ ସ୍ତ୍ରୀ ମୁଁ ଅଛି ମୁଁ ତମେ କଥା ହଉଛି ସିଏ ଯଦି କହିଲା କଣ ତମେ ତାକୁ କହିଦେବ ଫୋନ ମୁଁ କହିଲା ଖରା କଥାଟା କର ନା ସେ କଣ ତମ ଖରା କହିଲେ କିଣା ମୁଁ ତ ଚୁପ କରୁଛି ଖରା ଠିକ ଅଛି ମୋତେ ଯାହା କହିଲା ମୁଁ ଶୁଣିଲି ତାପରେ ମୋତେ ଆଉ କହିବୁନୁ ଆଉ ଭଦ୍ର କୋଉ ଟେଲିଫୋନ କରିବୁନୁ ତମେ ଏକଥା ମୁଣ୍ଡ ପୁରେଇଲେଣି କିଛି ନା ମୁଣ୍ଡ ପୁରେଇବିନି କିନ୍ତୁ ପିଟାପିଟି ହବ ଯଦି ଆଦରେ ମୁଣ୍ଡ ନ ପୁରେଇଲ କାଇଁ ପୁରଉଥିଲ ମାଡ ଭଣେବ ହବ ଏମିତି ପ୍ରକାର ମାଡ ହବ କାଇଁ ମୁଁ କାଲି ସକାଳେ ଯିବି କୋଉଦିନ ମଧ୍ୟରେ ଟିପ ଦବ କାଲି ମୁଁ କୁରେଇବି ନନା ଲାଙ୍ଗୁଏଜ ନନା କୁହ ନା ନନା ବୋଲେ ସମ୍ମାନ ପାଇବ ତମେ କହିଲା ଖରାପ କଥା କହି ଆସିଲେ କହିଲା ମୁଁ ଆଗେ କହିଲି ସିଏ ଆଗେ କହିଲା ତୁ କିଏ ଏବେ ତମେ ସିଏ କହିଲା କଣ ତମେ କାଲି ତାଙ୍କ ଆହ୍ୱାନ କରୁଛି ଆସୁ ଆସୁ ତମେ କହିଲ ତମେ ନନା ତମେ କହିଲ ଆସୁ ଖାଇବ ଖାଇବ କିଏ ଖାଇବ ତ ମୁଁ ଜାଣିନି ହେଲା ମୁଁ ଫୋନରେ କଥା ହଉଛି ମୋ ସ୍ତ୍ରୀ କହିଲେ ମୁଁ ଶୋଇବିନି ତୋତେ ଆଗେ ପାହାର ହବ ତାପରେ ତାକୁ ହଉ ନନା ସମ୍ମାନ ଯାଇ ଟିକେ ଦଉଥିଲୁ ଆଉ ସମ୍ମାନ ନାହିଁ ମୋତେ କିଛି ସମ୍ମାନ ଦରକାର ନାହିଁ ତୁ ଯୋଉ ଝାପଡି ମୁଁ ଜାଣିଯିବା ନନା ଲାଙ୍ଗୁଏଜ ଠିକ କର ନନା ଲାଙ୍ଗୁଏଜ ଠିକ କର ଏ ଚୁପ ର ନନା ମୁଁ କଥା ହଉଛି ସେ କଥା ଠିକ କର ଯାହା ବି ସ୍ତ୍ରୀ ତମ ବଡ ଭାଇ ବୋଲି ମାନୁଛି ସିଏ ମୋ ସ୍ତ୍ରୀ ମୁଁ ତାକୁ ମାସେଲି ମାସେଲି ସିଏ ମତେ କଣ କହୁଛି ଲାଙ୍ଗୁଏଜ ସିଏ ଠିକ କହୁଛି କି ସିଏ ତମକୁ କେବେ ଖରାପ ଆଗେ କହିବ ନାଇଁ ସଜାଡି ପାରୁ ତୁ ବେଶୀ ମାଇକ ସଜାଡି କଣ ମୋ ଏମିତି କରି ଆସିଲ ମୁଁ ଆଇବି ଏମିତି ହେଲା ହଁ ତୁ ଆଉ ତୁ କାଲି ହ୍ୟାଲୋ ହଁ କାଲି ଆସ ହଉ ହଉ ଗୋଟା ଘଣ୍ଟେ ହ୍ୟାଲୋ କାଲି ଆସ ହଉ